ଯେ ଚନ୍ଦ୍ରଯାନରେ ଯେତେ ଟଙ୍କା ଖର୍ଚ୍ଚ ହେଲା ତାଠୁ ଅଧିକ ଖର୍ଚ୍ଚ ତାଙ୍କର ଗସ୍ତରେ। ଏଇ ଟଙ୍କା ଆସିଲା କେଉଁଠୁ? ଏଇଟା ନିଶ୍ଚିତ ଭାବରେ ଦୁର୍ନୀତି ପଇସା, କଳା ଟଙ୍କା। ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲି, ଏଇଟା ଲିଜ୍ ଲିଜ୍ ସରକାର ଚାଲିଛି, ଲିଜ୍ରେ ଚାଲିଛି। ପିଆରି ବାବୁ ତାଙ୍କ ବିରୁଦ୍ଧରେ ଗଲେ, ବିଜୟ ବାବୁ ତାଙ୍କ ବିରୁଦ୍ଧରେ ଗଲେ, ଯୋଗଳବାବୁ ତାଙ୍କ ବିରୁଦ୍ଧରେ ଗଲେ, ଏବଂ ପାଣ୍ଡିଆନ ବି ତାଙ୍କ ବିରୁଦ୍ଧରେ ଯିବ। ଯେଉଁଦିନ ଭାଗ ବଣ୍ଟା ନେଇକରି ଗଣ୍ଡଗୋଳ ହେବ, ସେଦିନ ଦେଖିବେ ଦୁଇ ଜଣ ଯାକ ପୁଣି ଥରେ କୁହାକୁ। ପାଣ୍ଡିଆନ କହିବେ ନବୀନ ବାବୁ ଚୋର, ନବୀନ ବାବୁ କହିବେ ପାଣ୍ଡିଆନ ଚୋର। ଦେଖନ୍ତୁ, ସବୁବେଳେ ଅଭିଯୋଗ ହେଉଥିଲା ଏଇ ଅଫିସର ଏଇ ନେତାର ଚମଚା କିମ୍ବା ତା'ର ଦଲାଲ, କିନ୍ତୁ ଏଇଠି ତ ତା'ର ଓଲଟାଟା ହେଉଛି ଯେ ଏଇ ଅଫିସର ଦଲାଲ ହେଉଛି ବିଧାୟକ, ଏଇ ଏମ୍ପି, ଇ ଏମ୍ ଏଲ୍ ଏ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହ ଆମ୍ନାସାମ୍ନା ଶନିବାର ସନ୍ଧ୍ୟା 7:30। Presenting sponsor, handcrafting blessings since 1936, Kimji।